ହେଲା ସାଙ୍ଗମାନେ, କେମିତି ଅଛ? ଅଛି, ଆମେ ଏଡିଟିଂ କରିବା ଆଜି। ନନ୍ସିଂ ଫ୍ରେମ୍ ନେଇଯାଇଛି ଆଗରୁ, ସ୍କ୍ରିନ୍ ରେକର୍ଡିଂ ସରିଛି ଏବେ। ଭିଡ଼ିଓ ନେଇଯିବା, ଜୁମ୍ କରିଦେବା। ଜୁମ୍ କଥା ଟିକେ ବିଟ୍ ପଡ଼ିବ। ক্রিয়েটেড নিউ ক্রিম নোভা 916। হোয়াট ডাজ টু পিন মানে ক্যারেক্টর পড়ব ইফেক্ট কু কট কট করা ওয়ান স্লো মোশন হব। Thank you.
ଚାରିଟା କ୍ଲିପ୍ସ ଦରକାର, ସେ ଅନୁସାରେ ବିଟ୍ରେ ପଡ଼ିବ। ମଝି ମଝି ଆଇଲେ ଆମ ଏଇ ମୁଖଟା ପୁରା ଫ୍ରଣ୍ଟରେ ଆସିବ, ପୁରା ଦେଖନ୍ତୁ ଦେଖିବ ତେ ସେମାନେ ଟିକେ ଜଷ୍ଟ ଟିକେ ବିଚ ବିଚ ଆଣିଲେ ସେ କଥା ଆଉରେ ଆଉ ଗୋଟେ ରହିଲା ଗୋଟେ କ୍ଲିପ୍ସ ତରକାରୀ ଚାରିଟା କ୍ଲିପ୍ସ କମ୍ପ୍ଲିଟ ହେଇଗଲା। ଏବେ ଯିବା ଆମେ ସ୍ଲୋ ମୋସନ, ସ୍ଲୋ ମୋସନ ହବ ଏ ଆପ୍ଟା ବିସିଓ ବିଏସ୍ସିଓ ଏଇଟା ସ୍ଲୋ ମୋସନ ହବ।